ପୁଣି ଇତିହାସ ରଚିଲା ଭାରତୀୟ ବାୟୁସେନା। ରାସ୍ତା ଉପରେ ଅବତରଣ କରିଛନ୍ତି ବାୟୁସେନାର ଲଢୁଆ ବିମାନ। ଆନ୍ଧ୍ରପ୍ରଦେଶର ବାପ୍ତାଲାରି ଜାତୀୟ ରାଜପଥ 16 ଉପରେ ଲଢୁଆ ବିମାନ ସୁଖୋଇ 30 ଏବଂ ହକ୍ ଓହ୍ଲାଇଥିଲେ। ଏଥିସହିତ ପରିବହନ ବିମାନ AN-32 ଏବଂ ଡୋନିୟର ମଧ୍ୟ ଜାତୀୟ ରାଜପଥ ଉପରେ ଓହ୍ଲାଇ ପୁଣି ଯାତ୍ରା ଆରମ୍ଭ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ବେଳେ ଆବଶ୍ୟକତାକୁ ନଜରରେ ରଖି ବାୟୁସେନା ପକ୍ଷରୁ ଏଭଳି ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ବାୟୁସେନାର ମିଳିତ ସହଯୋଗରେ ଜାତୀୟ ରାଜପଥ ଉପରେ ଲଢୁଆ ବିମାନକୁ ଅବତରଣ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ସଂଗ୍ରାମ କେଶରୀ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସଂଗ୍ରାମ ବାବୁ, ପ୍ରଥମେ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେ ଏହି ଲଢୁଆ ବିମାନମାନେ ପୁଣି ଥରେ ନିଜର ପରାକ୍ରମ ଦେଖାଇଛନ୍ତି, ଏହାକୁ ତ ଆମେ ଏଡ଼ାଇ ଦେଇପାରିବା ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ପଡ଼ିବ, ଏହି ଲଢୁଆ ବିମାନଗୁଡ଼ିକ ପୁଣି ଥରେ ତାଙ୍କର ପରାକ୍ରମ ଦେଖାଇବେ। ଆଗକୁ ଯାଇକି ଏହା ଆମକୁ କ'ଣ ମାନେ କେଉଁ ପରିସ୍ଥିତିରେ ହେଲ୍ପ କରିବ ବା କେଉଁ ପ୍ରକାର ସାହାଯ୍ୟ ଆମକୁ ଦେଇପାରିବ? ନମସ୍କାର, ଆପଣ ଚ୍ୟାନେଲ ଟପିକରେ ଡିସ୍କସ କରୁଥିବାରୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଗତକାଲି ଆନ୍ଧ୍ରପ୍ରଦେଶର ଯୋଉ ବାପାତଲା ଡିଷ୍ଟ୍ରିକ୍ଟରେ NH-16 ଉପରେ ଯୋଉଟା ଚେନ୍ନାଇରୁ କୋଲକାତା ଯାଉଛି ଯୋଉ ହାଇୱେଟି, ସେଥିରେ ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ ରନୱେର ଗୋଟେ ପ୍ୟାଚକୁ ସେମାନେ ଆରାଉଣ୍ଡ 4.1 କିଲୋମିଟରକୁ ଗୋଟେ ELR ମାର୍କିଂ କରାହେଇଥିଲା, ଯୋଉଥିରେ 2022 ଡିସେମ୍ବରରେ ମଧ୍ୟ ଭାରତୀୟ ବାୟୁସେନା ତରଫରୁ ଏ ଲ୍ୟାଣ୍ଡିଂ ଏମର୍ଜେନ୍ସି ଲ୍ୟାଣ୍ଡିଂ ର ପ୍ରାକ୍ଟିସ ହେଇଥିଲା। ଯଦିଓ ସେ ଟାଇମରେ କୌଣସି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିନଥିଲେ, କିନ୍ତୁ ଗତକାଲି ଦିନ 11ଟାରୁ ଗୋଟାଏ ଭିତରେ 2ଟି ଫେଜରେ 4ଟି ସୁଖୋଇ ଏବଂ 2ଟି ହକ୍ ବିମାନ ଯୋଉ ଗୁଡିକ କି ଫାଇଟର ଏୟାରକ୍ରାଫ୍ଟ, ସେମାନେ ଲ୍ୟାଣ୍ଡିଂ ପାଇଁ ଆପ୍ରୋଚ କରିଥିଲେ। ତାଙ୍କ ଲ୍ୟାଣ୍ଡିଂ ଗିୟର ମଧ୍ୟ ଏକ୍ସଟେଣ୍ଡ କରିଥିଲେ, କିନ୍ତୁ ଫିଜିକାଲି ସେମାନେ ଲ୍ୟାଣ୍ଡ କରିନଥିଲେ। ଭୂମି ଉପରୁ 4-5 ଫୁଟ ଉପରେ ୱିଥ୍ ଫୁଲ୍ ଲ୍ୟାଣ୍ଡିଂ ଗିୟର ଏକ୍ସଟେନ୍ସନରେ ସେମାନେ ଫ୍ଲାଇ କରିକି ଯାଇଥିଲେ। କିନ୍ତୁ ଗୋଟିଏ N-32 ଏବଂ ଗୋଟିଏ ଡନିୟର ଏୟାରକ୍ରାଫ୍ଟ, ଯୋଉଟା କି ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ସେମାନେ ଫିଜିକାଲି ଲ୍ୟାଣ୍ଡ କରିଥିଲେ ସେ ରନୱେର ଷ୍ଟ୍ରେଚ୍ ଉପରେ, ସେ NH-ର ଷ୍ଟ୍ରେଚ୍ ଉପରେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ବାୟୁସେନା ପ୍ରତ୍ୟେକ ଏମର୍ଜେନ୍ସି ଟାଇମରେ ଏଭଳି ତାର ପ୍ରିପେୟାରନେସ୍ ପାଇଁ ଆଗରୁ ହୋମୱାର୍କ କରିଥାଏ। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ସେମାନେ କିପରି ବିଭିନ୍ନ ହାଇୱେର ଷ୍ଟ୍ରେଚ୍ ଉପରେ ଲ୍ୟାଣ୍ଡ କରିପାରିବେ। ଆପଣ ଯଦି ପୂର୍ବରୁ ବି ଏଭଳି ଏକ ଏପିସୋଡ୍ ହେଇଥିଲା, ଯେମିତିକି ଯମୁନା ହାଇୱେରେ ମିରାଜ 2000 ଲ୍ୟାଣ୍ଡ ହେଇଥିଲା 2015ରେ, ଇଫ୍ ଆଇ ଏମ୍ ନଟ୍ ରଙ୍ଗ୍, ଇଟ୍ ୱାଜ୍ ଇନ୍ ମେ। ତେଣୁ ଏଭଳି ପ୍ରାକ୍ଟିସ୍ ମଧ୍ୟ ମଧ୍ୟରେ ଭାରତୀୟ ବାୟୁସେନା ତରଫରୁ ସାର୍ ଟିକେ କହିବେ କି ବିସ୍ତୃତ ଭାବରେ, ଯେ ନର୍ମାଲି ଯେତେବେଳେ ସେମାନେ ଲ୍ୟାଣ୍ଡ କରନ୍ତି ସେ ଜାଗା ଅଲଗା ଥାଏ, କିନ୍ତୁ ହଠାତ୍ ରାଜପଥରେ ଯେତେବେଳେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସେମାନେ କରନ୍ତି ସେ ରୋଡ୍ ଗୁଡ଼ିକ ବି ଅଲଗା ଥାଏ, ତ କେମିତି ସେମାନେ ମେକଅପ୍ କରନ୍ତି ଏଇ ଜିନିଷକୁ? ଦେଖନ୍ତୁ, ଇଏ ସବୁ ପର୍ଟିକୁଲାର ହାଇୱେର କିଛି ଜାଗାକୁ ଇୟରମାର୍କ କରାଯାଇଥାଏ ELR ଭାବରେ, ଯାହାକୁ କି ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ ରନୱେ କହନ୍ତି। ଏବଂ ସେ ଲ୍ୟାଣ୍ଡିଂ ଷ୍ଟ୍ରେଚ୍ର ଯୋଉ କୋଡିନେଟ୍ ଥାଏ ବା ତାର ଦିଗ ଥାଏ, ସେସବୁ କୋଡିନେଟ୍କୁ ଏୟାରକ୍ରାଫ୍ଟର ଯୋଉମାନେ ପାଇଲଟ ମାନଙ୍କୁ ପୂର୍ବରୁ ଦିଆଯାଇଥାଏ, ଏବଂ ପର୍ଟିକୁଲାରଲି ସେ ଟାଇମ୍ରେ ସେ ଷ୍ଟ୍ରେଚ୍ଟିକୁ ଟ୍ରାଫିକ୍ର ଡାଇଭର୍ସନ୍ ବି କରାଯାଇଥାଏ, ବା ଆପଣ କହିବେ ଯଦି ଟ୍ରାଫିକ୍କୁ ବନ୍ଦ କରାଯାଇଥାଏ। ଏବଂ ପର୍ଟିକୁଲାର ସେଇ ଯୋଉ 4-5 କିଲୋମିଟରର ଯୋଉ ଷ୍ଟ୍ରେଚ୍ଟିକୁ ଇୟରମାର୍କ କରାଯାଇଥାଏ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ସେଥିରେ ମଧ୍ୟ ରେସ୍କ୍ୟୁ ଅପରେସନ ପାଇଁ ଇନକେସ୍ କିଛି ଏମର୍ଜେନ୍ସି କିଛି ମିଶାପ ହେଉଛି, ତାହେଲେ ଫାୟାର ଫାଇଟର୍ସ କୁହନ୍ତୁ ବା ଫାୟାର ଫାଇଟିଂ ଭେହିକଲ୍ସ କୁହନ୍ତୁ, କ୍ରାସ୍ ଟେଣ୍ଡର କୁହନ୍ତୁ ବା ମେଡିକାଲ ଭ୍ୟାନ୍ କୁହନ୍ତୁ, ଏ ଟାଇପ୍ର ଭେହିକଲ୍ ମଧ୍ୟ ଷ୍ଟାଣ୍ଡ ବାଇ ପ୍ରସ୍ତୁତି କରିଥାନ୍ତି ଯେ ଏମର୍ଜେନ୍ସି ସମୟରେ ସେମାନେ କିଭଳି ନିଜର ପରାକ୍ରମ ଦେଖାଇ ପାରିବେ ଏବଂ ଉପସ୍ଥିତ ବୁଦ୍ଧିକୁ ବି ଦେଖାଇ ପାରିବେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆଲୋଚନା କଲେ, ସେଥିପାଇଁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।